ମନ ମୋହୁଛି ଭଦ୍ରକ ଜିଲ୍ଲାର ସୀତାକୁଟ କାଉପୁର ଅଞ୍ଚଳରେ ଥିବା ଏହି ସ୍ଥାନ ବଣଜଙ୍ଗଲ ଘେରା। ମଧ୍ୟ ଭାଗରେ କୁଳୁକୁଳୁ ରାବ ଦେଇ ବହିଯାଉଛି ସାଳନ୍ତୀ ନଦୀ। ଏହି ଜାଗା ଦୁଇଟି ଯୁଗର ମିଳନ ରହିଥିବା ଜଣାଯାଏ। ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବଙ୍କ ବନବାସ କାଳରେ ଏଠାରେ ସେମାନେ ଅବସ୍ଥାନ କରିଥିବା ଲୋକକଥାରୁ ଜଣାଯାଏ। ସ୍ଥାନୀୟ ଅଞ୍ଚଳରେ ଥିବା ଭୀମଚୁଲି ଭୀମଗଦା ଆଣ୍ଟୁଆ ପୋଖରୀ ସେ ଯୁଗର ସଙ୍କେତ ଦିଏ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମତ ରଖିଛନ୍ତି। ସେପରି ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନବାସ ସମୟରେ ଏହି ଅଞ୍ଚଳ ଦେଇ ଅତିକ୍ରମ କରୁଥିବା ବେଳେ ମାତା ସୀତାଙ୍କ ଶୌଚ ନିମନ୍ତେ ଜଳର ଆବଶ୍ୟକ ପଡ଼ିଥିଲା। ତେବେ ଅଗ୍ରଜ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶ କ୍ରମେ ଲକ୍ଷ୍ମଣ ସରବିଧ କରି ଏକ ଜଳକୁଣ୍ଡର ପ୍ରସ୍ତୁତ କରିଥିଲେ, ଯାହା ଆଜି ସୀତାକୁଟ ବା ଦିଅର କୁଣ୍ଡ ନାମରେ ନାମିତ। ଭାଗ୍ୟର ସୀତା ଆମର ବୁଡ଼ ଦେଇଥିଲେ, ସେଇନାକି ଆମେ କରିଥିଲୁ। ରାମଚନ୍ଦ୍ର ତ ବନବାସ ଥିଲେ, ଆଉ ଏଠି ଲକ୍ଷ୍ମଣ ଗାଁରେ ସର ମାରିଥିଲେ, ଏଠୁ ପାଣି ବାହାରିଥିଲା, ମା ଗାଧୋଇଥିଲେ। ବର୍ଷରେ ଥରେ ଏକାଦଶୀ ପଡ଼ୁଛୁ, ଆମେ ଟିକେ ଗାଧୋଉଛୁ ମାଆଙ୍କ ପାଖରେ ଆସିକି। ଆଉ ପୁନର୍ବ ଚାଲେ, ବହୁତ ବହୁତ ଦୂର ଲୋକ ଆସନ୍ତି, ବସ୍ କରିକି ଲୋକ ଆସନ୍ତି। ଏବେ କରୋନା ଦୋଷରୁ ଲୋକ କମିଯାଇଛନ୍ତି। ପବିତ୍ର ଭୈମୀ ଏକାଦଶୀ ତିଥିରେ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନେ ଏହି ସୀତାକୁଣ୍ଡରେ ବୁଡ଼ ପକାଇଥାନ୍ତି। ଏହି କୁଣ୍ଡରେ ବୁଡ଼ ପକାଇଲେ ପୂର୍ଣ୍ଣ ଅର୍ଜନ ହୁଏ ବୋଲି ବିଶ୍ୱାସ ରହିଛି। ସ୍ଥାନୀୟ ଲୋକଙ୍କ ସହଯୋଗରେ ନଦୀ କୂଳରେ ଏକ ରାମ ମନ୍ଦିର ନିର୍ମାଣ କରାଯାଇଛି। ଭୈମୀ ଏକାଦଶୀଠାରୁ ପାଞ୍ଚ ଦିନ ଧରି ଏଠାରେ ମେଳା ଲାଗିଥାଏ। ହେଲେ ପ୍ରଶାସନ ପକ୍ଷରୁ ଏହା ଏକ ପୁଣ୍ୟକ୍ଷେତ୍ର ଜାଣି ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ। ତେଣୁ ଦେବୋତ୍ତର ବିଭାଗ କିମ୍ବା ପ୍ରତ୍ନତତ୍ତ୍ୱ ବିଭାଗ ଏହି ଅଞ୍ଚଳକୁ ହାତକୁ ନେଇ ବିକାଶ କଲେ ଏହି ସ୍ଥାନକୁ ସ୍ୱତନ୍ତ୍ର ମାନ୍ୟତା ମିଳନ୍ତା ବୋଲି ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। ଆର୍ଯ୍ୟ ସଂସ୍କୃତି ଏହା ଗତିମୁକ୍ତିର ପଥ, ଯେ ମଣିଷ ଜୀବନର ହେଉଛି ଶ୍ରେଷ୍ଠ ଦୁର୍ଲଭ ଜନ୍ମ, ତେଣୁ ସେଇ ଆର୍ଯ୍ୟ ସଂସ୍କୃତି ପାଳିଲେ ଗତିମୁକ୍ତି ହୁଏ। ଏ ଆତ୍ମାର ସଦ୍ଗତି ପ୍ରାପ୍ତ ପାଇଁ ଆମେ ପ୍ରତ୍ୟେକ ତୀର୍ଥସାଗର ଯାଇକି ଆମେ ପାଳନ କଲେ ଆମର ଆତ୍ମାର ସଦ୍ଗତି ହେବ। ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ଆମେ ସୀତାକୁଣ୍ଡରେ ସ୍ନାନ କରୁ। ତ୍ରେତୟା ଓ ଦ୍ୱାପର ଯୁଗର କିମ୍ବଦନ୍ତୀ ବହନ କରୁଥିବା ଦେବର କୁଣ୍ଡକୁ ଦର୍ଶନୀୟ ସ୍ଥାନ ମାନ୍ୟତା ଦେବା ଦାବି ହୋଇଛି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।